କାମ ଥିବା ବେଳେ ସମସ୍ତେ ନିଜର ସରିଗଲେ ସବୁ ପରର ସ୍ୱାର୍ଥ ଥିବା ଯାଏଁ ସରାଗ ଆଦର, ତାପରେ କିଏ କାହାର। ଯଦି ଦଶକ ଯିବାର ସଉକ ଅଛି ତେବେ ଏହାର ଆରମ୍ଭ ନିଜଠାରୁ ହିଁ କରନ୍ତୁ, ଅନ୍ୟଠାରୁ ନୁହେଁ। ଯେଉଁମାନେ ବଂଶଗତ ଧନୀ ସେମାନେ ପୁଠାଣି କି ଅହଙ୍କାର ଦେଖାନ୍ତି ନାହିଁ। ପୁଠାଣି ମରନ୍ତି ସେମାନେ ଯେଉଁମାନେ ହଠାତ୍ କିଛି ପାଇଯାଇ କ'ଣ କରିବେ ବୋଲି ବାଟ ପାଆନ୍ତି ନାହିଁ। ଆଜିକାଲିର ଫ୍ରେଣ୍ଡସିପ୍ ହେଉ କି ରିଲେସନସିପ୍ ସବୁ ପୂର୍ଣ୍ଣିମାର ଚନ୍ଦ୍ର ପରି ବାସ କ୍ଷଣସ୍ଥାୟୀ, ଗୋଟେ ରାତିର ସ୍ୱପ୍ନ ପରି ଯାହାର ସକାଳକୁ କୌଣସି ଚିହ୍ନ ନଥାଏ। Thank you for watching video। my ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।